ଥରେ ଗୋଟିଏ କୁନି ଝିଅଟି ତା ବାପା ସହିତ ଯାଉଥିଲା। ଯିବାବେଳେ ଗୋଟିଏ ପୋଲ ଉପର ଦେଇ ଯିବାକୁ ପଡ଼ିଲା। ପୋଲ ତଳେ ପାଣିର ସୁଅ ଖୁବ୍ ଜୋରେ ଥିଲା। ପାଣିର ସୁଅ ଦେଖି ଝିଅଟି ଡରିଗଲା। ବାପା ଝିଅକୁ ଡରୁଥିବା ଦେଖି କହିଲେ, ତୁମ ହାତ ଧର। ଝିଅଟି କହିଲା, ବାପା ତମେ ମୋ ହାତ ଧର। ବାପା ହସି ଦେଇ କହିଲେ, ଆରେ ଏଥିରେ ଫରକ କ'ଣ ଅଛି? ମୁଁ ତୋ ହାତ ଧରି କି ତୁ ମୋ ହାତ ଧର। ଝିଅଟି କହିଲା, ବାପା ଯଦି ହଠାତ୍ କିଛି ହୁଏ ହୁଏ ତ ମୁଁ ତୁମ ହାତ ଛାଡ଼ି ଦେଇପାରେ, କିନ୍ତୁ ମୁଁ ଜାଣେ କିଛି ବି ହେଇଯାଉ ତୁମେ ମୋ ହାତ କେବେ ବି ଛାଡ଼ିବ ନାହିଁ।